ଆଗକୁ ପରିବହନର ପରିଭାଷା ବଦଳେଇବ ଏଲ୍ଏନ୍ଜି। ଆଗାମୀ ତିନି ବର୍ଷ ମଧ୍ୟରେ ଏଲ୍ଏନ୍ଜି ଷ୍ଟେସନ ପ୍ରତିଷ୍ଠାରେ ନିବେଶ ହୋଇପାରେ 10,000 କୋଟିର ଅର୍ଥରାଶି। କମ୍ ଖର୍ଚ୍ଚ ଏବଂ ପରିବେଶ ସୁରକ୍ଷା ଯୋଗୁଁ ଏଲ୍ଏନ୍ଜି ପରିବହନ କ୍ଷେତ୍ରରେ ଆଣିବ କ୍ରାନ୍ତି। ଦେଶରେ ହୋଇସାରିଛି 85 ଏଲ୍ଏନ୍ଜି ଷ୍ଟେସନର ଶିଳାନ୍ୟାସ। ଗୋଟିଏ ଦେଶର ପ୍ରଗତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଉତ୍ତମ ପରିବହନ ବ୍ୟବସ୍ଥା। ପରିବହନ ପାଇଁ ଆବଶ୍ୟକ ହୁଏ ଇନ୍ଧନ ଶକ୍ତି। ସମୟ ବଦଳିବା ସହିତ ଇନ୍ଧନ ବ୍ୟବହାରରେ ମଧ୍ୟ ଆସିଛି ପରିବର୍ତ୍ତନ। ଏବେ ପେଟ୍ରୋଲ ଡିଜେଲର ସ୍ଥାନ ନେଇଛି ସିଏନ୍ଜି ଏବଂ ଏଲ୍ଏନ୍ଜି ଭଳି ପ୍ରାକୃତିକ ଗ୍ୟାସ। ତେବେ ଆଗକୁ ଭାରତରେ ଦୀର୍ଘ ପଥ ପରିବହନ କ୍ଷେତ୍ରରେ କ୍ରାନ୍ତି ଆଣିବାକୁ ଯାଉଛି ଏଲ୍ଏନ୍ଜି ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ। ଆଗାମୀ ଦିନରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବାକୁ ଯାଉଛି ହଜାର ହଜାର ସଂଖ୍ୟାର ଏଲ୍ଏନ୍ଜି ଫୁଏଲିଂ ଷ୍ଟେସନ। ଏହି ଷ୍ଟେସନ ପ୍ରତିଷ୍ଠା ତଥା ବିକାଶ କ୍ଷେତ୍ରରେ ଆଗାମୀ ତିନି ବର୍ଷ ମଧ୍ୟରେ 10,000 କୋଟି ଅର୍ଥରାଶି ନିବେଶ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏଥିରେ କମ୍ ଖର୍ଚ୍ଚ, ଜିରୋ କାର୍ବନ୍ ଏମିସନ୍ ବା ପରିବେଶ ପ୍ରଦୂଷଣର ଆଶଙ୍କା ନଥିବାରୁ ଭବିଷ୍ୟତରେ ଏହା ପରିବହନ ପରିଭାଷା ବଦଳାଇଦେବ ବୋଲି କୁହାଯାଉଛି। ଏବେ ଆମ ଦେଶରେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରାଥମିକ ପର୍ଯ୍ୟାୟରେ 50 ଏଲ୍ଏନ୍ଜି ଷ୍ଟେସନର ଶିଳାନ୍ୟାସ ହୋଇସାରିଛି। ବିଭିନ୍ନ ପ୍ରକାର ମାଲପତ୍ର ପରିବହନ ପାଇଁ ଦେଶରେ ଏବେ ପାଖାପାଖି 1 କୋଟି ଟ୍ରକ୍ ଚଳାଚଳ କରୁଛି। ଯଦି ସେଗୁଡ଼ିକ ମଧ୍ୟରୁ ଅତି କମ୍ରେ 10% ଟ୍ରକ୍ ଏଲ୍ଏନ୍ଜି ଦ୍ୱାରା ଚାଳିତ ହୁଏ ତାହେଲେ ପରିବହନ ଖର୍ଚ୍ଚ ଏବଂ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ପରିବର୍ତ୍ତନ ଆସିପାରିବ। ବସ୍ ଏବଂ ଅନ୍ୟ ଭାରି ତଥା ହାଲୁକା ଯାନଗୁଡ଼ିକରେ ମଧ୍ୟ ବ୍ୟବହାର ହୋଇପାରିବ ଏଲ୍ଏନ୍ଜି। ଡିଜେଲ ତୁଳନାରେ ଏଲ୍ଏନ୍ଜି 40% ଶସ୍ତା ରହୁଥିବା ବେଳେ ପେଟ୍ରୋଲ ଡିଜେଲ ଏବଂ ସିଏନ୍ଜି ଅପେକ୍ଷା ଏହାର ବ୍ୟବହାର ଅଧିକ ନିରାପଦ ବୋଲି ଜଣାପଡ଼ିଛି। ଗୋଟିଏ ବସ୍ କିମ୍ବା ଟ୍ରକ୍ରେ ଥରେ ଏଲ୍ଏନ୍ଜି ଭର୍ତ୍ତି ହେଲେ 600-800 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ତେଣୁ ଭବିଷ୍ୟତରେ ମୁଖ୍ୟ ରାସ୍ତାର ପ୍ରତି 200-300 କିଲୋମିଟର ଦୂରତାରେ ଫୁଏଲିଂ ଷ୍ଟେସନ ପ୍ରତିଷ୍ଠାର ଲକ୍ଷ୍ୟ ରଖିଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।